ଆସନ୍ତୁ ଦେଖିବା ଗୁନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଯେହେତୁ ସେ ଶୋଇଥିଲା ମୁଁ ଡିଷ୍ଟର୍ବ କଲିନି, କାହିଁକି ସେ ଶୋଇଛି ସେଇଟା ମୁଁ ପରେ କହିବି। ତ ଆମେ ଆରମ୍ଭ କରିବା ଆମ ଦିନ। ଫିଲହାଲ ତ ମୋର ପ୍ରଥମ କାମ ହେଲା ଗଛରେ ପାଣି ଦେବାର ଅଛି, ତ ବାଲ୍ଟିରେ ହିଁ ନେଇକି ଯିବାକୁ ପଡ଼ୁଛି। ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍, ଆଇ ଏମ୍ ରିଏଲି ସରି, ମୁଁ କେବେଠୁ କିଛି ବ୍ଲଗ୍ ଛାଡ଼ିନି, ଆଇ ଡୋଣ୍ଟ ନୋ ୱାଇ, ବହୁତ ସାରା କାମ ରହୁଥିଲା। ବଟ୍ ଏନିୱେଜ୍ ଆଜି ଦିନଯାକ ବହୁତ କାମ ଅଛି। ଆମର ଯିଏ ଗଛରେ ପାଣି ଦିଅନ୍ତି ଜଣେ ବୁଢ଼ା ବାପା ଅଛନ୍ତି, ସିଏ ଆସିନାହାନ୍ତି ଦୁଇ ଦିନ ହେଲା। କାଲି ବି ମୁଁ ପାଣି ଦେଇଥିଲି, ଆଜି ବି ମୁଁ ପାଣି ଦେବି। ପ୍ଲସ୍ ମୋ ଦେହଟା ବି ଟିକିଏ ଭଲ ନାହିଁ, ତା ସହିତ ଆଜି ଘରେ ସେମିତି କିଛି ଖାସ୍ ହେଉନି, ବଟ୍ ଯାହା ବି ହେଉଛି ଆଇ ଥଟ୍ ଆଇ ସୁଡ଼ ମେକ୍ ଅ ଭିଡ଼ିଓ ଅନ୍ ଦ୍ୟାଟ୍, ସୋ ଦ୍ୟାଟ୍ ଆପଣମାନେ ବି ଅପଡ଼େଟେଡ୍ ରହିବେ ଆଣ୍ଡ ମୁଁ ବି କିଛି ପୋଷ୍ଟ କରିଦେବି। ତ କାଲି କିଛି ଅଙ୍ଗୁର ମୁଁ ବାମ୍ଫେଇଥିଲି, ଯେଉଁଟାକି କିସମିସ୍ କରିବା ପାଇଁ ମୁଁ ଏଠି ଶୁଖେଇଛି, ହେଇଯିବ ବୋଧେ। ମୁଁ ଆକ୍ଚୁଆଲି କେବେ କରିନି, ୟୁଟ୍ୟୁବ୍ରୁ ହିଁ ଦେଖିଲି ଆଣ୍ଡ ଦେନ୍ ଆଇ ୱାଜ୍ ଲାଇକ୍ ଓକେ ଭେରି ଇଜି, ଏଇଟା ମୁଁ କରିଦେଇପାରିବି। ଆଉ ଏବେ ମୋତେ ଏତେ ସାରା ଗଛରେ ପାଣି ଦେବାର ଅଛି ଆଣ୍ଡ ବର୍ଷ ପାର୍ଟ ହେଲା, ମୋତେ କାଲି ହିଁ ସେ ବୁଢ଼ା ବାବା କହିଲେ ଯେ ପାଇପ୍ ଫାଟିଯାଇଛି, ତ ମୋତେ ବାଲ୍ଟିରେ ହିଁ ଆଣିକି ଦେବାକୁ ପଡ଼ିବ। ତ ଚାରି ବାଲ୍ଟି ତ କମସେ କମ୍ ଦରକାର, ବିକଜ୍ ଏପଟେ ବି ଗଛ ସବୁ ଅଛି। ତ ସବୁ କାମ ସରିଲା ପରେ ଘରକୁ ଯିବି, ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଲିଟଲ୍ ଲାଇଫ୍ ଅପଡ଼େଟ୍, ଯେ ଜାନୁଆରୀରେ ମୁଁ ବେଶୀ ଭିଡ଼ିଓଜ୍ ଅପଲୋଡ଼ କରିପାରିନି, ବିକଜ୍ ବହୁତ ସାରା କାମକୁ ନେଇକି ବ୍ୟସ୍ତ ରହିଯାଇଥିଲି। ତ ଫେବୃଆରୀ ବି ଏତେ ଦିନ ହେଇଗଲାଣି ମୁଁ କିଛି ପୋଷ୍ଟ କରିନଥିଲି, ଆଇ ୱାଜ୍ ଲାଇକ୍ ବହୁତ ନେଗ୍ଲେକ୍ଟ କରିଦେଲିଣି ମୁଁ ଏପଟକୁ। ତ ଆଇ ହ୍ୟାଡ଼ ଟୁ ପୋଷ୍ଟ ବ୍ଲଗ୍, କିଛି ତ ଗୋଟେ କରିବାର ହିଁ ଅଛି। ତ ଯେହେତୁ ଏବେ କୁଆଡ଼େ ବାହାରକୁ ଯିବାର ନାହିଁ, କିଛି ନାହିଁ, ମୁଁ ଘରେ ଅଛି, ଭାବିଲି ଆଜି ଘରେ ଯାହା ଯାହା ବି ମୁଁ କରୁଛି ମୁଁ ସେଇଟା ବ୍ଲଗ୍ କରିଦେବି। ତ ପାଣି ତ ମୁଁ ଗଛରେ କେବେଠୁ ଦେଇନଥିଲି, ମାନେ ବହୁତ ମାସ ହେଇଗଲାଣି, ଯେବେଠୁ ବୁଢ଼ା ହେବା ଗଛଙ୍କ କଥା ବୁଝୁଛନ୍ତି ସେବେଠୁ ମୁଁ ଦେଇନି କେବେ ପାଣି, ଯେହେତୁ ସେ ଦୁଇ ଦିନ ହେଲା ନଥିଲେ, ତେଣୁ ମୁଁ ଦେଇଦେଉଛି ଏବେ ପାଣି। ବହୁତ ସାରା ଫୁଲ ଫୁଟେ ଆମର ଏଠି, ଏଇଠୁ ଫୁଲ ଯାଇକି ମାଆଙ୍କ ଦିଆହୁଏ। ଆମ ଘରେ ଯେଉଁ ମାଆଙ୍କର ମୂର୍ତ୍ତି ଅଛନ୍ତି, ମାଆଙ୍କୁ ପୂଜା କରାଯାଏ, ବହୁତ ସୁନ୍ଦର ସୁନ୍ଦର ମାନେ ଫୁଟୁଛି ମନ୍ଦାର ଫୁଲ କାଫି ସାରା। ତ ହଁ, ସିଏ ସେତିକି ଯତ୍ନରେ ଗଛମାନଙ୍କୁ ରଖିଛନ୍ତି ବୋଲି ଗଛମାନେ ଆଜି ପର୍ଯ୍ୟନ୍ତ ଏକଦମ ବଢ଼ିଆସେ ଅଛନ୍ତି। ଆଉ ହେଲା, ଠିକ୍ ଆମ ଘର ସାମ୍ନାରେ, ମାନେ ମୁଁ ଯେଉଁଠି ଗଛ ଦେଉଛି ତା'ର ଠିକ୍ ସାମ୍ନାରେ କନଷ୍ଟ୍ରକ୍ସନ୍ ଚାଲିଛି। ତ ଧଡ଼ ଧଡ଼ ଖଡ଼ ଖଡ଼ ଦିନ ଯାକ ମୁଁ କିଛି ବି ଭିଡ଼ିଓ କଲେ, କିଛି ବି କହିଲେ, ସେ ଧଡ଼ ଧଡ଼ ଖଡ଼ ଖଡ଼ ଶୁଭିବ। ତ ଆଇ ଏମ୍ ରିଏଲି ସରି ଫର୍ ଦ୍ୟାଟ୍। ତ ଆଜି ଲଞ୍ଚ ପ୍ରିପାରେସନ୍ଟା ଏବେ ଆମେ ଟିକେ ଜଲ୍ଦି ଆରମ୍ଭ କରିଦେବା, ବିକଜ୍ ଗୁନୁ ପୁଣି ଥରେ ଉଠିକି ସୁଟିଂ ଯିବ ଆଣ୍ଡ ସିଏ ଉଠିବା ପୂର୍ବରୁ ମୁଁ ଭାବୁଛି ରୋଷେଇଟା ସାରିଦେବି, ସୋ ଦ୍ୟାଟ୍ ସେ ଖାଇକି ଯିବ। ନହେଲେ ବହୁତ ଥର ଏମିତି ହେଉଛି, 12:30 ଗୋଟେରେ ସେ ଯାଉଛି ବଟ୍ ଘରେ ଖାଉନି, ସେଠି ଯାଇ ଖାଉଛି। ତ ମମି ଆଜି କହିଲା ଗୁଣ୍ଡି ଆଳୁ ଟିକେ ତରକାରୀ ହେବ, ମାନେ ଛୋଟ ଛୋଟ ଆଳୁ, ଏତେ କୁନୁ କୁନୁ ଆଳୁ ଯେଉଁଟାକି ସିଝା ହେବ ଆଣ୍ଡ ଗୋଟା ହିଁ ତରକାରୀ ହେବ। ତ ଯେଉଁ ଗୁଣ୍ଡି ଆଳୁ ତରକାରୀଟା ଭଲ ଲାଗେ, ରାଦର ଦେନ୍ ବଡ଼ ଆଳୁ ଯେଉଁଟା ସିଝେଇକି କଟା ହେଇକି ହୁଏ, ତ ଏଗୁଡ଼ା ଟିକେ ଭଲ ଲାଗେ, ଗୋଟା ଗୋଟା ରୁହେ। ଆକ୍ଚୁଆଲି ଏଗୁଡ଼ା ଆଳୁ ଦମ୍ ପାଇଁ ବଢ଼ିଆ, କଷା ହେଇଥିବ, ଆଳୁ ଦମ୍ ହେଇଥିବ, ତା ସହିତ ପୁରୀ ହେଇଥିବ, ବହୁତ ହି ବଢ଼ିଆ। ତ ମୁଁ ଭାବୁଛି ତରକାରୀ କରିବି ନା କଷା କରିବି, ମୁଁ ଆଳୁ ସିଝେଇ ଦେଉଛି, ଯଦି ହେବ ମମି ହିଁ କରିଦେବ, ତ ଯାହା ବି ହେବ। ଅଲସୋ ଆଜି ବହୁତ ସାରା ପାର୍ସଲ ଆସିବାର ଅଛି, ଏବେ ସବୁ ମେସେଜ ଟୁ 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 ଟୁକି ଆସିଲା, ତ ଯାହା ବି ଆସିବ ମୁଁ ଦେଖିଦେବି କ'ଣ କ'ଣ ଆସୁଛି, ବହୁତ ସାରା ଜିନିଷ ଆସିବାର ଅଛି। ବଟ୍ ହୁଏତ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବିନି, ମୁଁ କିଛିଟା ଜିନିଷ ମଗେଇଥିଲି ଆମର ଯେତେବେଳେ ଭାଇ ବାହାଘର ହେଲା, ତ ଗିଫ୍ଟିଂ ଅପ୍ସନ୍ ପାଇଁ ମୋତେ ଦରକାର ପଡ଼େ, ଗିଫ୍ଟିଂ ଅପ୍ସନ୍ ହଉ ନିଜ ପାଇଁ ହଉ, ଟିକେ ଏମିତି ଜୁଲି ବୁଲି ଯେଉଁଟା ପିନ୍ଧିକି କେଉଁଠି ପାର୍ଟି ଫଙ୍କସନ୍ ଯାଇ ହେବ, ସେମିତି କିଛିଟା ଜିନିଷ ମଗେଇଥିଲି, ଯେଉଁଟାକି ମୁଁ ଭାବୁଛି ଲାଇଭ୍ ଆସିକି ଆପଣମାନଙ୍କ ସହିତ ଗୋଟେ ଦିନ ସେୟାର କରିବି। ଲାଇଭ୍ କେବେ ଆସିବି ଆଜି ଦେଖିବା ଏଇ ମାସ ହିଁ, ବଟ୍ ମୁଁ ଲାଇଭ୍ ଆସିବି, ଲାଇଭ୍ ଆସିକି ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିବି। ମୁଁ କେବେଠୁ ଲାଇଭ୍ ବି ଆସିନି, ତ 2023 ଫାର୍ଷ୍ଟ ଟାଇମ୍ ଲାଇଭ୍ ବି ଆସିବି। ଏନିୱେଜ୍, ତ ଆଳୁ ତକ ତ ମୁଁ ଧୋଇ ଦେଇଥିଲି, ଧୋଇକି ପ୍ରେସର୍ କୁକର୍ରେ ଅଲରେଡ଼ି ରଖିସାରିଛି, ବସେଇଦେବା। ତ ଏବେ ଜଷ୍ଟ ମୋ ମାତ୍ର ପାର୍ସଲ ଆସିଲେ ଟମାଟୋ, ଯାହା ବି ଅଛି, ଯେହେତୁ ନୂଆ ଲଞ୍ଚ ହେଇଥିଲା ଆଇ ୱାଜ୍ ଭେରି ଏକ୍ସାଇଟେଡ୍ କେମିତି ଏଇଟା କ'ଣ ଥିବ ଆମର, ତ ଏଇଟା ଆର ବି ରିଭ୍ୟୁ ମୁଁ ଆଜି ଦେଇ ହିଁ ଦେବି ଆପଣମାନଙ୍କୁ। ସୋ ଆଇ ଏମ୍ ତ ଭେରି ଏକ୍ସାଇଟେଡ୍,
ମୁଁ ଆଜି ମାମା ତ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରିବାକୁ ଯାଉଛି, ଗୋଟେ ତାଙ୍କ ସିସି କ୍ରିମ୍ ଆଉ ଗୋଟେ ତାଙ୍କ ଲିପ୍ ଚେକ୍ ଆଣ୍ଡ୍ ଆଇ ଟେଣ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓଟା ମୁଁ ଯେବେଠୁ ଦେଖିଥିଲି ଆଇ ୱାଜ୍ ଲାଇକ୍ ନୋ ଆଇ ହାଭ୍ ଟୁ ଟ୍ରାଏ ଦିସ୍ ଆଉଟ। ତ ଆମେ ବି ଚାଲ ଟ୍ରାଏ କରିବା। ପ୍ରଥମେ ଆମେ ଆରମ୍ଭ କରିବା ଆମର ସ୍କିନ୍ ପ୍ରେପ୍ରୁ, ଯାହା ବି ଆପଣ ମେକଅପ୍ ପୂର୍ବରୁ ସ୍କିନ୍ ପ୍ରେପ୍ କରନ୍ତି ସେମିତି କରିଦେବେ। ତ ମୁଁ ମୋର ସ୍କିନ୍ ପ୍ରେପ୍ ଆଗ କରିବି। ତ ଏବେ ଆମେ ୟୁଜ୍ କରିବା ମାମାଆର୍ଥର ହାଇଡ୍ରା ଗ୍ଲୋ ସିସି ସେରମ୍, ଯାହାର କି ତିନିଟା ସେଡ୍ ଅଛି। ଫର୍ଷ୍ଟ ହେଲା ଭ୍ୟାନିଲା, ତାପରେ ପିଚ୍, ତାପରେ 03 ହାନି। ତ ମୁଁ ୟୁଜ୍ କରିବି ପିଚ୍, 02 ପିଚ୍। ଆଣ୍ଡ ଜଷ୍ଟ ଲୁକ୍ ଆଟ୍ ଦ ବଟଲ୍, କେତେ ହି କ୍ୟୁଟ୍ ହେଇଛି। ତ ଏଇଟା ଆମେ ୟୁଜ୍ କରିବା, ବଟ୍ ତା ସହିତ ମୁଁ ଆପଣମାନଙ୍କୁ ବତେଇଦେବି ଏଥିରେ କ'ଣ କ'ଣ ସ୍ପେଶାଲିଟିଜ୍ ଅଛି। ଆଉ ଡ୍ରପର୍ଟା ତ ଏକ୍ସଟ୍ରିମ୍ଲି କ୍ୟୁଟ୍ ହେଇଛି। ତ ଗୋଟେ ସାଇଡ଼୍ରେ ମୁଁ ମୋ ଫିଙ୍ଗର୍ରେ ଆପ୍ଲାଏ କରିବି ଆଣ୍ଡ ଆପଣମାନେ ଦେଖିପାରିବେ ତା କଭରେଜ୍ କେମିତି ଅଛି। ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ମୁଁ ବ୍ୟୁଟି ବ୍ଲେଣ୍ଡର୍ରେ କରିବି। ତ ୟାର ବେଷ୍ଟ ପାର୍ଟ ହେଲା ଯେ ବହୁତ ହି ନ୍ୟାଚୁରାଲ ଗ୍ଲୋ ଦେବ, ଆଣ୍ଡ ବହୁତ ଲାଇଟ୍ ୱେଟ୍ ନା, ତ ବହୁତ ହି ନ୍ୟାଚୁରାଲ ଗ୍ଲୋ ଦେବ। ଟୁ ବି ଅନେଷ୍ଟ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ, ବିକଜ୍ ମୁଁ ଦିନଯାକ ରଖିଲି। ମେଡ୍ ସେଫ୍ ସର୍ଟିଫାଏଡ୍, ଅଏଲି ତ ଜମା ବି ନୁହଁ, ବଟ୍ ହଁ ଇଟ୍ ଇଜ୍ ହାଇଡ୍ରେଟିଂ, ଇଟ୍ ଇଜ୍ ଟ୍ରୁଲି ହାଇଡ୍ରେଟିଂ ଆଣ୍ଡ ୱାଟର୍ ରେଜିଷ୍ଟେଣ୍ଟ ବି ଆଣ୍ଡ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ବି। ତ ଯଦି ଆପଣ ଡେଲି ମେକଅପ୍ ନେବା ପାଇଁ ଚାହୁଁଛନ୍ତି ନା, ୟୁ କ୍ୟାନ୍ ଡୁ ଇଟ୍, ୟୁ କ୍ୟାନ୍ ଡୁ ୟୋର୍ ଏଭ୍ରିଡେ ମେକଅପ୍ ନ୍ୟାଚୁରାଲି। ଆଣ୍ଡ ଯେହେତୁ ଏଥିରେ ଭାଇଟାମିନ୍ ସି ଅଛି ଆଉ ହାଇଲୁରୋନିକ୍ ଆସିଡ୍ ଅଛି, ତ ଏ ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ ବି କରେ ଆଉ ଗୋଟେ ଇନ୍ଷ୍ଟାଣ୍ଟ ଗ୍ଲୋ ବି ଦିଏ। ତ ଆପଣ ନିଜ ସେଡ଼୍ ଅନୁସାରେ ଲଗାଇ ପାରିବେ। ଇଏ ଡ୍ରାଏ କରିବନି କି ଆପଣ ସ୍କିନ୍କୁ ପ୍ୟାଚି କରିବନି। ସ୍କିନ୍ ପ୍ରେପ୍ ଯଦି ଆପଣ ଭଲସେ କରିକି ଲଗାଉଛନ୍ତି ନା, ତାହେଲେ ବହୁତ ଭଲ ଭାବରେ ସେଟ୍ ହେଇକି ରହୁଛି। ନାଓ ଦ ସେକେଣ୍ଡ ଷ୍ଟେପ୍ ଇଜ୍ ଆମେ ଏ ଯେଉଁ ଲିପ୍ ଚେକ୍ ଆଉ ଆଇ ଟେଣ୍ଟଟା ୟୁଜ୍ କରିବା। ଇଏ ମୋ ହାତଠୁ ବି ଛୋଟ, ବହୁତ ହି କ୍ୟୁଟ୍ ହେଇଛି ପ୍ୟାକେଜିଂ। ୟାର ବି ତିନିଟା ସେଡ଼୍ ଅଛି ଆଣ୍ଡ ମୁଁ ୟୁଜ୍ କରିବାକୁ ଯାଉଛି ଏଇଟା, ସେଡ଼୍ ହେଉଛି ରୋଜ୍ ପିଙ୍କ। ସୋ ଲେଟ୍ସ ଆପ୍ଲାଏ ଇଟ୍। ଅଳ୍ପ ଟିକେ ନେଇକି ନିଜର ଚିକ୍ରେ ଆଉ ଆଇଜ୍ରେ, ଆଉ ମୁଁ ତ ହାଲକା ଟିକେ ନୋଜ୍ରେ ବି ଲଗାଉଛି, ଆପଣମାନେ ଲଗାଇ ପାରିବେ। ଏଇଟା ହେଉଛି ମାମାଆର୍ଥର ନରିଶିଂ ନ୍ୟାଚୁରାଲ ଲିପ୍ ଚିକ୍ ଆଣ୍ଡ ଆଇ ଟେଣ୍ଟ। ଆର ବି ବହୁତ ସାରା ଫାଇଦା ଅଛି, ମୁଁ କହିଦେଉଛି। ଏଇଥିରେ ଅଛି ବିଟ୍ରୁଟ୍, କୋକା ଆଉ ରୋଜ୍ ପେଟିଲ୍, ତିନିଟା ଅଲଗା ଅଲଗା ସେଡ଼୍ ଅଛି, ତିନିଟା ଅଲଗା ଅଲଗାରେ ବହୁତ ସାରା ଅଲଗା ଅଲଗା ଜିନିଷ ଅଛି। ଇଏ ବହୁତ ସୁନ୍ଦର ଭାବରେ ଏଫର୍ଟଲେସ୍ ବ୍ଲେଣ୍ଡ ହେଉଛି, ଆପଣ ଦେଖିପାରିବେ। ଆଣ୍ଡ ହଁ, ଲଙ୍ଗ ଲାଷ୍ଟିଂ ଟେଣ୍ଟ, ଏଥିରେ ବି ଭାଇଟାମିନ୍ ସି ଅଛି ଆଣ୍ଡ ଏ ଜମା ବି ପ୍ୟାଚି ଦେଖାଯିବନି। ଇନ୍ଷ୍ଟେଣ୍ଟ ଗୋଟେ ଡ୍ୟୁଭି ଫିନିଶ୍ ଦେବ, ବହୁତ ହି କ୍ରିମି ମ୍ୟାଟ୍ ଟେକ୍ସଚର୍ଟା, ଲଙ୍ଗ ଲାଷ୍ଟିଂ। ଆଣ୍ଡ ହଁ, ମେଡ୍ ସେଫ୍ ସର୍ଟିଫାଏଡ଼, ଇଟ୍ ଇଜ୍ ଭେରି ଭେରି ଇଜି ଟୁ ବ୍ଲେଣ୍ଡ ଯେମିତିକି ମୁଁ କହିଲି। ଆଣ୍ଡ ହଁ, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ବି, ଆଣ୍ଡ ଯେହେତୁ ଏଥିରେ ଟକ୍ସିନ୍ ନାହିଁ, ଇଏ ମେଡ୍ ସେଫ୍ ସର୍ଟିଫାଏଡ଼, ତେଣୁ ଆପଣ ଆକୁ ବି ଡେଲି ୟୁଜ୍ କରିପାରିବେ। ତ ସିସି କ୍ରିମ୍ ପରେ ଏଇଟା ଟିକେ ଲଗାଇଦେଲେ ବି ଗୋଟେ ନ୍ୟାଚୁରାଲ ଡ୍ୟୁଭି ଲୁକ୍ ଆପଣଙ୍କୁ ମିଳିଯିବ ଆଣ୍ଡ ଇଟ୍ ଆକ୍ଚୁଆଲି ଲୁକ୍ସ ଗୁଡ୍। ଆଣ୍ଡ ବାଇ ଦ ୱେ, ଯଦି ଆପଣମାନେ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି ଯେ ମାମାଆର୍ଥର ଏବେ ଅଫ୍ଲାଇନ୍ ଷ୍ଟୋର୍ସ ବି ହୋଇଗଲାଣି, ଯେମିତିକି ତାଙ୍କ ପ୍ରଡ଼କ୍ଟ ଆପଣ ଆମାଜନ, ନାଇକା, ଫ୍ଲିପକାର୍ଟ, ମାମାଆର୍ଥର ଆପ୍, ୱେବସାଇଟ୍ ସବୁଠୁ ପାଇପାରୁଥିଲେ। ଏବେ ଆପଣଙ୍କର ଅଫ୍ଲାଇନ୍ ଷ୍ଟୋର୍ସ ବି ହୋଇଗଲାଣି। ଯଦି ଆପଣଙ୍କ ପାଖରେ କେଉଁଠି ଅଫ୍ଲାଇନ୍ ଷ୍ଟୋର୍ସ ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲେଟ୍ ମି ନୋ ଇନ୍ ଦ କମେଣ୍ଟସ୍। ଆଇ ତ ଲଭ୍ଡ ଅଲ୍ ଦିସ୍ ପ୍ରଡ଼କ୍ଟସ୍। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ଏଇଟା ତ ସମସ୍ତେ ଜାଣିଛନ୍ତି, ମୁଁ ସବୁଥର କହିଛି, ବଟ୍ ମୁଁ ଆଉଥରେ କହିବାକୁ ଚାହୁଁଛି ଯେ ମାମାଆର୍ଥର ଗୋଟେ ଇନିସିଏଟିଭ୍ ଅଛି, ବାଇ ଦ ଏଣ୍ଡ ଅଫ୍ 2025 ମାମାଆର୍ଥ ଇଜ୍ ଏମିଂ ଟୁ ପ୍ଲାଣ୍ଟ ଆରାଉଣ୍ଡ 1 million ଟ୍ରିଜ୍। ତ ଯଦି ଆପଣ ତାଙ୍କ ଆପ୍ ନହେଲେ ୱେବସାଇଟ୍ରୁ କିଛି କିଣୁଛନ୍ତି, ତାହେଲେ ଆପଣଙ୍କ ଅର୍ଡ଼ର୍କୁ ଲିଙ୍କ୍ କରିକି ସେ ଗୋଟେ ଗଛ ଲଗାଇବେ, ୱିଚ୍ ଇଜ୍ ଗୁଡ୍ ଫର୍ ଦ ଏନ୍ଭାୟରମେଣ୍ଟ। ଆଣ୍ଡ ଆଉ ଗୋଟେ ଜିନିଷ, ଆପଣ ଏସବୁର ଲିଙ୍କ୍ ପାଇଯିବେ ମୋ ଡେସ୍କ୍ରିପ୍ସନ୍ରେ ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କରିକି ଆପଣ ପାଇଯିବେ 20% ଅଫ୍। କିନ୍ତୁ 20% ଅଫ୍ ପାଇଁ ଆପଣଙ୍କୁ ତାଙ୍କର ୱେବସାଇଟ୍ ନହେଲେ ଆପ୍ରୁ ହିଁ କିଣିବାକୁ ପଡ଼ିବ, ନହେଲେ ତ ଆମାଜନ୍, ଫ୍ଲିପକାର୍ଟ, ନାଇକା, ତାଙ୍କ ଅଫ୍ଲାଇନ୍ ଷ୍ଟୋର୍ସ ସବୁଠି ଆଭେଲେବଲ୍ ଅଛି। ଆଇ ତ ଲଭ୍ ଦିସ୍ ପ୍ରଡ଼କ୍ଟ, ଯଦି ଆପଣ ବି କିଣୁଛନ୍ତି ଲେଟ୍ ମି ନୋ ଇଫ୍ ୟୁ ଲାଇକ୍ ଡେଟ୍। ଗୋଟେ ଜିନିଷ ଯେଉଁଟା ସମସ୍ତେ ମୋତେ ପଚାରୁଛନ୍ତି ଯେ ସ୍କିନ୍ ପାଇଁ ଆଣ୍ଡ ଅଲ୍, ଗୋଟେ ଜିନିଷ ହେଲା ଆମ ସ୍କିନ୍ କେତେ ଭଲ ରହିବ ତା'ର ଦାୟିତ୍ୱଟା କେବଳ ସ୍କିନ୍ କେୟାର୍ ଉପରେ କି ପ୍ରଡ଼କ୍ଟ ଉପରେ ନଥାଏ। 20% ତୁମର ଆଉଟର୍ ପ୍ରଡ଼କ୍ଟ ଆଣ୍ଡ ଅଲ୍ ଏସବୁ ଉପରେ ଥାଏ, 80% ତୁମ ଇନର୍ ଡାଏଟ୍ ଉପରେ ଥାଏ। ଡାଏଟ୍ କଥା ତ ମୁଁ କହିଲେ ଆପଣମାନେ ଶୁଣିବେନି ଅବଭିଅସ୍ଲି। ଦ ଥିଙ୍ଗ୍ ଇଜ୍ କି ୟୁ ହାଭ୍ ଟୁ ମେକ୍ ସିଓର କି ଆପଣମାନଙ୍କର ଦେହ ଭିତରଟା ସଫା ଅଛି, କ୍ଲିନ୍ ଅଛି ଆଣ୍ଡ ଅଲ୍, ଆଣ୍ଡ ସେଇଟା ଆପଣଙ୍କ ସ୍କିନ୍ରେ ବହୁତ ଫରକ ପଡ଼େ। ତ ମୋର ଡେଲିକା ଜିନିଷ ଏଇଟା ତ ମାନେ ଆଲୋଭେରା ଜୁସ୍, ଆଣ୍ଡ ଏଇଟା ବହୁତ ବେନିଫିସିଆଲ ବହୁତ ସାରା ଜିନିଷ ପାଇଁ, କେବଳ ଯେ ସ୍କିନ୍ ପାଇଁ ନୁହଁ। ଆଣ୍ଡ ମୁଁ ଏଇଟା କେବଳ ସ୍କିନ୍ ପାଇଁ ପିଉନି, ମୋର ବହୁତ ପ୍ରୋବ୍ଲେମ୍ସ ଅଛି,
ଦେହ ଖରାପ ପ୍ରାୟ ରହୁଛି। कंदमूल नुह दैट इज स्वीट पटेटो स्वीट पटेटो सेटा सिजे खाबे स्वीट पटेटो स्वीट पटेटो कंदमूल होचे जोटा सारु भले देखा जाय बट बड़ बड़ ना मु ठीक कलम भूल कहली एडा होचे स्वीट। हां मो मम्मी गोटे विसिल भी देनी मोर टेस्ट टिके कौन कौन कर चीयर्स। ओके एथर 1 2 3 काउंट करी मुकी दे 1 2 जय श्री राम। तू आज कौन रोसे कर बाबा मम्मी छतुआ पखाड़ छतुआ आलू दम आलू दम एक्चुअली होची कहीं ना तोर इच्छा अच्छे लास्ट तीन दिन नहीं मोर इच्छा तो बाबा कर इच्छा मुझे मझे आलू दम करी भल लगे कहले छोट छोट आलू देखते कहले तू टे आउ थे आलू दम कर मैंने मो हाथ तैयारी आलू दम टाइम भल लगे। हाँ हाँ अच्छा हो फिलहाल आम छतुआ खाई काफी सारा पार्सल आज आसवा था सब गुड़ा खाई जाए मन पड़ेटा कौन आटा मुझे खोलि कमी मुझे जानप से खोले। हाँ अरे खोल भाई मिक्सिंग पैलेट पैलेट एम कह आठू आ a good one what a spatula I'm just very happy to work with a mirror thing next ekra kono ma aaj eta haul video karu ni jai to video ta karu chile sethi pai patale but mu gote haul video kari ki with all the details and all jo ta ki ekte live तो वेट फॉर द लाइट किदिन भीतर आज जीवा आई गेस फेब्रुवरी 10-12 भीतर एक कदे उठे मम्मा मते खाई ना कदे हम सब कैसे ना खाई सक्कर सक्कर जोड़े धर के बसी होलो लेके देखिए बोल सेटा छुरी कौन चाहिए काटे सेंदे छुरी रे कटा जाए सेंदे खोली जाउचे तो चल मोटा तो काम करनी बेले बेले आ मो फोन एडी बुली जाउची बार बार बेक करया कौन चाहिए कटा जाए एडे बड़ा छुरी धर के कोनो चीज से कटा जाए नी आगे मो तो कहि के थकी रे आपन के कहंतु हम
ମାମି ମତେ ତ ଘରେ କହୁଛନ୍ତି ମାଙ୍କଡ଼ ମୂଷା କିଛି ଘରେ ଛିଣ୍ଡୁଛି ଭାଙ୍ଗୁଛି କହୁଛନ୍ତି ତୁ ଦାନ୍ତରେ କାମୁଡ଼ିକି ଛିଣ୍ଡେଇ ଦେଇଛୁ ମୁଁ କାହିଁକି ଦାନ୍ତ ଶୁଳେଇ ହେଉଛି ମୋର ମତେ ଡାକୁଛନ୍ତି ମାଙ୍କଡ଼ ମତେ କହୁଛନ୍ତି ମୂଷା ମତେ ପାଗଳ ମତେ କାହିଁ କିଛି ଗୋଟେ ଡାକୁଛନ୍ତି ମୁଁ ରିପ୍ଲାଏ ଦେଇଦେବି ନୋ ପ୍ରୋବ୍ଲେମ୍ ବହୁତ କ୍ୟୁଟ୍ ହେଇଛି ନାମ ଦେଖେଇବିନି ସବୁଗୁଡ଼ା ଯଦି ଏଠି ଦେଖିଦେବି ତାହେଲେ କିନ୍ତି ହବ ଖୋଲିବି କିଛିଟା ଆକ୍ଚୁଲି ଗିଫ୍ଟିଂ ଅପସନ୍ ଆଣିଥିଲି କିଛିଟା ମୋ ପାଇଁ ଆଣିଥିଲି ସେ ସବୁ ଆପଣମାନଙ୍କୁ ଏଇଟା ମାନେ ଏବେ ମୁଁ ଯେଉଁ ଏଇଟା ଜାଣି ଶୁଣିକି ଏଇଠି ଖାଲି ଏମିତି ଖୋଲିଛି ତାପରେ ରଖିଦେଉଛି ସୋ ଦାଟ୍ ଟିକେ କ୍ୟୁରିଓସିଟି ରହିବ ନୋ କ୍ୟୁରିଓସିଟି ଯଦି ମୁଁ ହାତରେ ହିଁ ଖୋଲିବି ମୁଁ କାହିଁ ଖୋଲିଛି ଏଇଟା କ'ଣଟା ଏଇଟା କ'ଣଟା ଏଇଟା କ'ଣ ଏଇଟା କ'ଣଟା ଶାଢ଼ୀ ଡ୍ରେସ୍ ଶାଢ଼ୀ ଡ୍ରେସ୍ ଶାଢ଼ୀ ସିଲ୍ ଜାଣି କ'ଣ କ'ଣଟା ଏଇଟା ଆଉ କ'ଣ ଗୋଟେ ମଗେଇଥିଲି ଆଉ ଗୋଟେ ଚିଠି ଚିଠି କରୁଛି ମମି ଗୋଟେ କ'ଣ ଚୁଗୁଲି ଚୁଗୁଲି କହିଲାଣି କୁର୍ତ୍ତା ସାର୍ଟ ଏଇଟା ମୁଁ ଦେଖିପାରିବି ଏଇଟା ମୁଁ ଦେଖିପାରିବି ଜଷ୍ଟ ପ୍ୟାଟର୍ନ ଜଷ୍ଟ ଆଇ ୱାଣ୍ଟ ଟୁ ଶୋ ମୋତେ ଏମିତି କଟନ୍ର କୁର୍ତ୍ତା ସେଟ୍ ଗୁଡ଼ା ଏତେ ପସନ୍ଦ କି ଯଦି ମୋତେ ଗିଫ୍ଟ କରନ୍ତା ମୁଁ ଟିକେ ଖୁସି ହେଇଯାନ୍ତି ନାଇଁ ଯେମିତି ମୁଁ ଏବେ ପିନ୍ଧିଛି ବହୁତ ଲାଇଟ୍ ୱେଟ୍ ମୁଁ କୁଆଡ଼େ ବାହାରକୁ ଗଲେ ବି ଏଇଟା ପିନ୍ଧେଇ ପଡ଼ୁଛି ମୁଁ ଘରେ ରହିଲେ ପିନ୍ଧେଇ ପଡ଼ୁଛି ସୋ ୟା ଦ୍ୟାଟ୍ ଜଷ୍ଟ ଆଉ ଯୋଡ଼ା ପ୍ରିଣ୍ଟେଡ୍ ଥାଏ ଆହା ଓହୋ ଅତି ସୁନ୍ଦର ଅତି ସୁନ୍ଦର ଦିସ୍ ଇଜ୍ ଦ ହୋଲ୍ କୁର୍ତ୍ତୀ ଆଣ୍ଡ ଦିସ୍ ଇଜ୍ ଦ ପ୍ୟାଣ୍ଟ ମୋର ଚୁଲି ନାହିଁ ବଟ୍ କୁର୍ତ୍ତୀ ଆଉ ପ୍ୟାଣ୍ଟ ଜଷ୍ଟ ଭେରି ହ୍ୟାପି ହେଇଗଲା ଏତିକି ଜିନିଷ ଥିଲା ମୁଁ ଦେଖେଇଦେଲି ଆପଣମାନଙ୍କୁ ଏବେ ଆଇ କ୍ୟାନଟ୍ ୱେଟ୍ ମୁଁ କେତେବେଳେ ମୋର ନେକ୍ସଟ ମେକଅପ୍ ଭିଡ଼ିଓଟା ସୁଟ୍ କରିବି ସୋ ଦ୍ୟାଟ୍ ଆଇ ବି ୟୁଜିଂ ଦିସ୍ ମେକଅପ୍ ଯେତେବେଳେ ଫାଉଣ୍ଡେସନ୍ ଲଗା ହେଉଛି ବହୁତ ଜଣ କହୁଛନ୍ତି ଫାଉଣ୍ଡେସନ୍ ଲଗାଇବାର ପରଫେକ୍ଟ ତରିକା ହେଲା ଫାଉଣ୍ଡେସନ୍ ଅଳ୍ପ ଟିକେ ନେଇକି ଯେହେତୁ ମିକ୍ସ ଇଟ୍ ଆଣ୍ଡ ବହୁତ ହାଲକାରେ ଏମିତି ଯେମିତି ଆମର ୱାକ୍ସିଂ କଲାବେଳେ ୱାକ୍ସଟା ଲଗାହେବ ନା ଏମିତି ଇଏ କରିକି ସେମିତି ଫାଉଣ୍ଡେସନ୍ ଲଗାଇକି କ'ଣ କହୁଛି ବ୍ଲେଣ୍ଡ କରିବାର ଅଛି ସୋ ମେ ବି ଯାହାକୁ ଡ୍ୟୁ କି ନ୍ୟାଚୁରାଲ ବେସ୍ ଦରକାର ଥିବ ସେମାନଙ୍କୁ ମାନିବ ସେ ମେ ଇଟ୍ସ ଅ ଗୁଡ୍ ପର୍ଚେସ୍ ଆଣ୍ଡ ୟୁ ୱାଣ୍ଟ ବିଲିଭ୍ ଏଇଟା 150 143 ନା 49 କ'ଣ ଗୋଟେ ଭେରି ରିଜନେବଲ୍ ଆଣ୍ଡ ଭଲ ମାଟେ ସେୟା ଏବେ ଯିବା କ'ଣ ଟିକେ ଜଳଖିଆ ଖାଇବା ଆଣ୍ଡ ମାମା ଆଜି ରୋଷେଇ କରୁଛି ତ କ'ଣ କରୁଛି ସେଇଟା ବି ଆମେ ଦେଖିବା ନା ନା ରୋଷେଇ କରିସାରୁ କରିସାରିଲା ପରେ ଖାଇଲା ବେଳେ ଦେଖିବା କାହିଁକି ଗୁନୁ ମ୍ୟାଡ଼ାମ୍ ଉଠିଲେ ଏବେ ଆମର ମତେ ତ କାଇଁ ଏମିତି କେବେ ଗେଲା କରୁନୁ ତୁ ସକାଳୁ ଉଠିକି ଛୁଆଟେ କାଲି ସକାଳ 5 ସୁଟିଂ ପାଇଁ ଭୋର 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 ଫେରିଛି ରାତି ଅନିଦ୍ରା କାମ କରୁଛି ତା ବୟସରେ ତେଣୁ ରେଷ୍ଟ ନେଇଥିଲା ଏଇଠି ନିଦ ଭାଙ୍ଗିଲା ଆସିଲା ମତେ ତ କାଇଁ ଏମିତି କେବେ ଗେଲା କରୁନୁ ତୁ କେବେ ବି କେବେ କରୁନୁ ମଣିଷ ଯେତେ ବି ପରିଶ୍ରମ କରିଥାଏ ଯଦି ମା ପାଖରେ ମା କାନ୍ଧରେ କି ମା କୋଳରେ କିଛି ସମୟ ଗେହ୍ଲା ହେଇଯିବ ନା ସେ ଯୋଉଭଳି ମଣିଷ ହେଇଥାଏ ସମସ୍ତଙ୍କଠୁ ବେଶୀ ଗେହ୍ଲା ହେଇଯାଇଛି ବିକଜ ମୁଁ ଘରେ ବଡ ଥିଲି ତ ମୁଁ ଟିକେ ବେଶୀ ଗେହ୍ଲା ହେଇଯାଇଛି ବଡ଼ ଥିଲୁ ଆଣ୍ଡ ଇଏ ଆସିଲା ପରେ ବଡ଼ ନଥିଲୁ ଇଏ ଆସିଲା ପରେ ତୁ ବଡ଼ ହେଲୁ ନା ନା ବଡ଼ ମାନେ ଏମିତି ଓନ୍ଲି ଚାଇଲ୍ଡ ହଁ ଓନ୍ଲି ଚାଇଲ୍ଡ ଥିଲା ନା ତ ବହୁତ ବେଶୀ ଟିକେ ଲାଡ ପିଆର ମିଳିଯାଇଛି ମତେ ସେଇଥିପାଇଁ ତୋ ମୁଣ୍ଡଟା ଖରାପ ହେଇଯାଇଛି କେତେ କ୍ୟୁଟ୍ ଛୁଆଟା ନା ଏତେ କ୍ୟୁଟ୍ ଛୁଆଟା କିଏ କିଛି କହିପାରିବ ଦେଖିଲେ ଟିକେ କେତେ ସୁନ୍ଦର ବହୁତ କ୍ୟୁଟ୍ ବହୁତ କ୍ୟୁଟ୍ ଶୁଣେ ମମି ମୁଁ କହୁଛି ଏଇଟା ଟିକେ ଭାଜିକି କାଢେ ଶୁଣୁ ଭାଜିକି ଟିକେ କାଢେ ତାପରେ ଏଥିରେ ଟିକେ ତେଜପତ୍ର ଟିକେ ଜିରା ଗୁଡ୍ ଗନ୍ ଆଉ ଏଥିରେ ଏବେ ପକା ପିଆଜ ପିଆଜ ମମି କରିବ ରୋଷେଇ ମମି କରିବ ଆଳୁଦମ ମୁଁ କରିବି ଯୋଉ ମୂଳା ଶାଗ ଭଜା ଟିକେ ଆଉ ଆଉ ଦେଖିବା ଫ୍ରିଜରେ କ'ଣ ଅଛି କାଢିକି କରିବା ଦେଖିବା ହଁ
ଲୋକ ବସିକି ପନିକିରେ କାଟନ୍ତି, ସିଏ ଠିଆ ହେଇକି ପନିକିରେ କାଟିବ, ବଢିଆ କଥା। ମସଲା ଟିକେ କଷିଲା ବେଳେ ଟିକେ ଭଲସେ କଷିବୁ, ଆଉ ଟିକେ ପୁରା ଏମିତି ପୁରା ଏମିତି ନାଲି ଦେଖାଉଥିବ ଯେମିତି ମସଲା ହେଲା, ନହେଲେ ମୁଁ ଖାଇପାରିବିନି। ସେଇଟା ମତେ ଭଲ ଲାଗେ, ସରୁ ସରୁ କି କାଟିକି ଭାଜିବୁ, ପିଆଜ ଟିକେ ପକେଇକି, ଆଉ ହେଲା ଟିକେ ଏଇ ଯୋଉ ମୂଳା ଶାଗ ଭଜା ଟିକେ କରିବୁ, 80,000। ମୂଳା ଶାଗ ଟିକେ ଭାଜିବୁ ପଖାଳ ସହିତ ଖାଇବି ହେଲା, ଆଉ ଟମାଟୋ 2-4 ଟିକେ ଭାଜିଦେବ, ଏଇଟା ଚକଟା ହବ ନା ସେତିକି, ଆଉ ଅଣ୍ଡା ଯଦି ତ ଅମଲେଟ୍ ଟିକେ କରିଦବ କିଛି ଅସୁବିଧା ନାହିଁ, ନହେଲେ ମୁଁ ସେମିତି ଖାଇଦେବି ବାକି ପଖାଳ ସହିତ। ପଖାଳ ଟିକେ ଦହି ପକେଇବି, ଚୁଙ୍ଗୁଡ଼ି ମୁଁ ଖାଇବିନି, ମୋ ଦେହ ତ କୁଣ୍ଡେଇ ହବ, ତୁ ଖା। ଆଳୁ ମୋ ମମି ଛଡ଼େଇ ରଖିଛି, ଗୁଲଗୁଲ ଆଳୁ। ମୁଁ ଜାଣିନି ହଉ, ରୋଷେଇ ସାରିଲେ ମୁଁ ଡାକିଦେବୁ ମୁଁ ଆସିକି ଖାଇବାକୁ। ମମି ଆଉ ଥରେ କହ, ମୁଁ କଣ ନୂଆ ବୋଉ, ଲାଜ କାଇଁ କରିବି, ମୋକୁ ତ ଲାଜ ନାହିଁ, ମୁଁ ତ ସକାଳୁ ଉଠିକି ଯୋଉଭଳିଆ କଥା ଗୁଡା କହୁଛି ସବୁ ଲୋକଙ୍କୁ, ଆଜି ତୁ ତ ଶୁଣିଛୁ, ପୁଣି ଥରେ ଶୁଣ, ଆଜି ମୁଁ ଯେତେବେଳେ ସକାଳେ ଉପରକୁ ଯାଇଥିଲି ଅଙ୍ଗୁର ଗୁଡାକ ଯୋଉଟା ବାମ୍ଫେଇଥିଲି ଶୁଖେଇବା ପାଇଁ, ସେଠି ଆଉ ଜଣେ ଆଣ୍ଟି ସିଏ କଣ ଉପରେ ଶୁଖଉଥିଲେ ମଞ୍ଜି ଫଞ୍ଜି ଏମିତି କଣ ସବୁ ଶୁଖଉଥିଲେ। ହଁ ମୁଁ ନିଦରେ ଯାଇଥିଲି ମମି, ସକାଳୁ ଉଠିଲି ତ ପ୍ରଥମ ଜିନିଷ ମୁଁ ନେଇଗଲି ଶୁଖେଇବାକୁ, ରହିତ ମୁଁ କହିସାରେ ତ ସେଟା ମୁଁ ନେଇକି ଗଲି ଉପରେ ଶୁଖେଇଲି। ମତେ ସେ ଆଣ୍ଟି ଜଣେ ପଚାରିଲେ, କହିଲେ ଆରେ ଏଇଟା କଣ କରିବୁ, ମୁଁ କହିଥାନ୍ତି ଯେ ଏଇଟା ଶୁଖଉଛି କିସମିସ ହେଲେ ଖାଇବୁ, ମୁଁ କହିଲି ଏଇଟା ଶୁଖଉଛି ଅଙ୍ଗୁର ହେଲେ ଆମେ ଖାଇବୁ। ଆଉ ଥରେ ସେମିତି କଣ ହେଇଥିଲା ନା, ଜଣେ ଅଙ୍କଲ ଅଛନ୍ତି ଜ୍ୟୋତି ଅଙ୍କଲ, ସିଏ ଆସିଥିଲେ ଘରକୁ, ସିଏ ମାନେ ଟିକେ ସକାଳ ମାନେ ଭୋର ଏଣ୍ଡ ସକାଳ ଆରମ୍ଭ ସେ ଟାଇମଟା ବୁଝିପାରୁଛନ୍ତି, ମୁଁ ନିଦ ଥିଲି, ସେ ବେଲ୍ ମାରିଲେ ମୁଁ କବାଟଟା ଖୋଲିଲି, ମତେ କଣ ପୂଜା ଚାଲିଥିଲା, କହିଲେ ତଳକୁ ଆସିବା ପାଇଁ, ମୁଁ କହିଲି ନାଇଁ ନାଇଁ ମତେ ନିଦ ଲାଗୁଛି, କହିକି ମୁଁ ପଳେଇଲି ଶୋଇବାକୁ, ପରେ ଉଠି କହିଲି କବାଟ ବି ଦେଇଦେଲି, ନାଇଁ ନାଇଁ ମତେ ନିଦ ପଡୁଛି, ନିଦରୁ ଉଠିଲା ପରେ ନା ମୋ ସହିତ କେହି କଥା ହବନି, ମୁଁ କିଛି ବି କୁହେ, ଆଣ୍ଡ ମୁଁ ତ ନିଦରେ ବି ଗପେ, ଏଇଟା ଗୁନୁ କହିଛି ନା ମୁଁ ଜାଣିନି, ମେ ବି ସେ ମନଗଡ଼ କଥା କହିଛି ମୁଁ ଜାଣିନି, ବଟ୍ ମୁଁ କୁଆଡ଼େ ନିଦରେ ବି ଗପେ, କିଛି ବି ଗପେ। ସେଟା ତୁ କେମିତି ଜାଣିଲୁ, ସେଟା ଗୁନୁ ଜାଣିଥିବୁ, ଗୁନୁ ଗୁନୁ ମୁଁ ଗପେ ଅଲଗା ଲାଙ୍ଗୁଏଜରେ ମାନେ ନିଦରେ ହଁ ସେ କି ଜାଣି କୋଉ ଭାଷା ସେଟା କୁ ଜାଣିପାରୁନି, ସେ କଣ ଗପେ, ମତେ ସିରିୟସଲି ମତେ ବୁଝା ପଡ଼େନି ଏଇଭଳିଆ। ମତେ ଘରେ ବହୁତ ପ୍ରକାର କଥା କହୁଛନ୍ତି, ମତେ ଶୁଣିବାକୁ ପଡୁଛି, ମତେ କହୁଛନ୍ତି ମୂର୍ଖ, ମତେ କହୁଛନ୍ତି ମାଙ୍କଡ଼, ମତେ କହୁଛନ୍ତି ନବରଙ୍ଗ, ମତେ କହୁଛନ୍ତି ମୂଷା, ମତେ କହୁଛନ୍ତି ପାଗଳ, ଏଇ 5 ତ ମୁଁ ଆଜି ଦିନ 2 ଭିତରେ ଶୁଣିସାରିଲିଣି। ହଁ ତୁ କହିଛୁ ମିଛ କହନି, କହିଛୁ ତୁ, ତୁ ବି କହିଛୁ, ବାବା ବି କହିଛନ୍ତି, କିଛି ବି ହେଲେ କହୁଛନ୍ତି ସିକୁନ କରିଛି, ଏଗୁଡା ଠିକ କଥା ନୁହଁ ନା, କଣ ଭଗବାନ ତୁ ପାଟି କନା, ମାନସିକ ସନ୍ତୁଳା କହୁଛୁ, ତୁ ତ ଚୁପ୍ ରହ, କଣ ହଉଛି ସବୁବେଳେ ତାକୁ କୁହାଯାଇଛି ଟାଇମଲି ବାହାର ସିଏ, କିନ୍ତୁ ତତର ତତର ହବ, ସୋ ୱାଚ୍ ବାଇ, କଲ୍ କରିବ ପହଞ୍ଚିକି, ଚାଲ ଘରୁ ଚାଲ।
ଓଫୋ ଏଇଟା ଦେଖିପାରୁଥିବେ ମେସ୍ ଗୋଟେ ଆକ୍ଚୁଆଲି ଯେଉଁ ଲାଇଭ୍ ଭିଡ଼ିଓ ବିଷୟରେ କଥା ହଉଥିଲେ ସେ ଲାଇଭ୍ ପାଇଁ ଯାହା ଯାହା ସବୁ ଜିନିଷ ମଗିଲି ଏଇଟା ଚେକ୍ କରୁଥିଲି କେମିତି କ'ଣ ହେଉଛି କ'ଣ ନାହିଁ ୟା ତ ଇଏ ଏବେ ଭଙ୍ଗା ହେବ ଏଇଟା ବି ନୂଆଟା ତା ଟ୍ୟାଗ୍ ଏଯାଏଁ ଲାଗିଛି ଟ୍ୟାଗ୍ ବି ମୁଁ କାଢ଼ିନି ଆଜି ଦିନମାନ ଭିତରେ ତ ଏତିକି ହିଁ କାମ ଥିଲା ଭାବିଥିଲି ଯିବି ବୋଲି ଟିକେ ଲିଙ୍ଗରାଜ ମନ୍ଦିର ପାଖକୁ ବିକଜ ସେ ପାଖରେ ଗୋଟେ ଜାଗା ଅଛି ଯେଉଁଟାକି ଗୋଟେ ଜଣଙ୍କ ରେକମେଣ୍ଡେସନରେ ମୁଁ କିଣିଥିଲି ଅବଶ୍ୟ ମାନେ ଜଣଙ୍କ ଜଣେ ରେକମେଣ୍ଡ କରିଥିଲେ ସେଠୁ ଛେନା ବର୍ଫି ଅବଶ୍ୟ ବର୍ଫି ମୁଁ ଭାବିଥିଲି ବର୍ଫି ସେପରେ ଯେମିତି ବର୍ଫି ସେମିତି ବଟ୍ ସେଥିରେ ଛେନା ଆଉ ଡ୍ରାଏ ଫ୍ରୁଟ୍ସ ଇଏ ସିଏ ବହୁତ ଜିନିଷ ପଡ଼ିକି ସେଇଟା ମିକ୍ସ ହୁଏ ଆଣ୍ଡ ସେମ୍ ଦିନ ହିଁ ଖାଇଦେବାର ଅଛି ମେ ବି ହାତ ଚକଟା ବୋଲି ଖୁଆଇ ଫୁଇ ବି ପଡ଼େ ତ ସେଟା ମୁଁ କାଲି ଆଣିଥିଲି ବାବା ମୋତେ ବହୁତ ଭଲ ଲାଗିଥିଲା ତ ମମି ଆଜି କହିଥିଲା ଯିବା ପାଇଁ ବଟ୍ ଦେନ୍ ତାପରେ ସେ ନିଜେ ମନା କରିଦେଲା ବିକଜ ମୋ ଘରୁ ଲିଙ୍ଗରାଜ ମନ୍ଦିର ବହୁତ ବାଟ ହେଇଯାଉଛି ଭାବିଥିଲି ବି ଯେ ନାଇଁ ମୁଁ ପଳେଇବି ବଟ୍ ଦେନ୍ ଆଇ ୱାଜ୍ ଲାଇକ୍ ବହୁତ ଥଣ୍ଡା ଲାଗୁଛି ନାଇଁ ମୁଁ ଯିବିନି 7:30 ଅଲରେଡ଼ି ହେଲାଣି କ'ଣ ହେଇଯିବି ତ ମୁଁ ବାକି ଏତେ ସବୁ କାମ ତ କରିଦେଲି ଏସବୁ ତ ଆପଣ ଦିନେ ନା ଦିନେ ଦେଖିବେ ହିଁ ବାକି ହଁ ଆଉ କ'ଣ ସେତିକି ହିଁ କଥା ଆପରେ ଯେହେତୁ ମୋର କ୍ରାମ୍ପସ୍ ପାଇଁ ମୋ ଅଣ୍ଟା ପିଟି ମାନେ ବ୍ୟାଣ୍ଡ ବାଜିଗଲାଣି ମୁଁ ଚା କରିଥିଲି ନିଜ ପାଇଁ ବଟ୍ ଦେନ୍ ମୁଁ ପିଇନି ବିକଜ ମେ ବି ପୁଣି କାଳେ ପେଟ କାଟିବ ତ ମୁଁ ଟିକେ କ୍ୟାମୋମାଇଲ୍ ଟି କରିବି ମୋ ପାଇଁ ଆଇ ଲ୍ ହାଭ୍ ଦ୍ୟାଟ୍ ଆଣ୍ଡ ବାସ୍ ସେତିକି ହିଁ ଆଜି ଦିନ ଏଇଆ ହିଁ ଥିଲା ଏଇଆ ହିଁ ଆମେ କରୁଥିଲୁ ଦିନଯାକ ଭିତରେ ଆଉ ରାତିରେ ଆଉ ବେଶୀ କିଛି କରିବାର ନାହିଁ ରାତିରେ ରୋଷେଇ ବି ବେଶୀ କିଛି ହେବାର ନାହିଁ ଆଣ୍ଡ ସେମିତି କିଛି ହାପିନିଂ ବି ହେବାର ନାହିଁ ଯେଉଁଟାକି ମୁଁ ଭିଡ଼ିଓ ବନେଇବି ବହୁତ ଭାବିଲି କିଛି ହେବ ହେବନି କି ଆସିବ ଆସିବନି କି ମୁଁ କୁଆଡ଼େ ଯିବି ଯିବିନି ବହୁତ ସାରା ଜିନିଷ ଭାବିଲି ବଟ୍ ଦେନ୍ ଆଇ କୁଡ଼ନ୍ ଡୁ ଏନିଥିଙ୍ଗ ହଁ ବେଳେବେଳେ ଏମିତି ହୁଏ ଯେ ବହୁତ ପ୍ରଡକ୍ଟିଭ୍ ଡେ ଆପଣ ମାନେ ପ୍ଲାନ୍ କରିଦେଇଥିବେ ହେଡ଼ ବଟ୍ ଦେନ୍ ସେତିକି ପ୍ରଡକ୍ଟିଭ୍ ହେଇପାରେନି ଆଜି ସେମିତି ଗୋଟେ ଦିନ ତ ଦେଖାହବ ପୁଣି ଗୋଟେ ଭିଡ଼ିଓରେ ଅଣ୍ଟିଲ୍ ଦେନ୍ ଟେକ୍ କେୟାର୍ ଷ୍ଟେ ସେଫ୍ ଆଣ୍ଡ ହଁ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଠିକ୍ ଠାକ୍ ବି ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ ଦୟା କରିକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆଇ ନୋ ଆପଣମାନେ ଇନଷ୍ଟାଗ୍ରାମରେ ମୋ କଣ୍ଟେଣ୍ଟକୁ ମାନେ ଏବେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଯଦି ବି ଆପଣ ମୋ ଇନଷ୍ଟାଗ୍ରାମ ଦେଖିନାହାନ୍ତି ତ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟାର ଲିଙ୍କ ବି ଦେଇଦେବି ମୁଁ ଡେସ୍କ୍ରିପ୍ସନ୍ ଆପଣ ସେଠୁ ଯାଇ ଚେକ୍ କରିଦେବେ ସୋ ସି ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ ବାଏ।